ହଜିଲା ମାନବିକତା ଅଧା ରାସ୍ତାରେ ରୋଗୀକୁ ଛାଡ଼ି ଆମ୍ବୁଲାନ୍ସ ଛୁ ସମ୍ପର୍କୀୟ ନଥିବାରୁ ରାସ୍ତାରେ ପଡ଼ିଲା ରୋଗୀ ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ୍ ଥାନାର କେନ୍ଦୁଭଟା ଛକର ରାସ୍ତା କଡ଼ରେ ଜଣେ ମାନସିକ ରୋଗୀ ବୁଲୁଥିବା ବେଳେ ଅଜଣା ଗାଡ଼ି ଆସି ସେହି ବ୍ୟକ୍ତିକୁ ଧକ୍କା ଦେବା ପରେ ତାଙ୍କର ଗୋଟିଏ ହାତ ଭାଙ୍ଗି ଯାଇଥିଲା। କିଛି ସ୍ଥାନୀୟ ସମାଜସେବୀ ଘଟଣାସ୍ଥଳରେ ପହଞ୍ଚି ଆହତକୁ ଉଦ୍ଧାର କରି ଆମ୍ବୁଲାନ୍ସ ସହ ପରାମର୍ଶ କରି ଡାକ୍ତରଖାନା ନେବାର ବ୍ୟବସ୍ଥା କରିଥିଲେ। ହେଲେ ଆମ୍ବୁଲାନ୍ସ କର୍ମଚାରୀ ରୋଗୀ ଜଣକୁ ନେଇ ଯାଇଥିବା ସମୟରେ ଅଧା ବାଟରେ ଛାଡ଼ି ଚାଲି ଯାଇଥିବାର ଅଭିଯୋଗ ହୋଇଛି। ଦେଖନ୍ତୁ ଏ ଭିଜୁଆଲକୁ, କେମିତି ରୋଗୀ ଜଣକ ରାସ୍ତାରେ ପଡ଼ି ଚିତ୍କାର କରୁଛି। ହେଲେ ମାନସିକ ରୋଗୀଙ୍କୁ ଆମ୍ବୁଲାନ୍ସ କର୍ମଚାରୀ ଅମାନବୀୟ ବ୍ୟବହାର ଦେଖାଇ ଛାଡ଼ି ଚାଲି ଯାଇଛନ୍ତି, ଆଉ ଆମ୍ବୁଲାନ୍ସ କର୍ମଚାରୀଙ୍କ ଏହିପରି ବ୍ୟବହାରକୁ ଲୋକେ ନାପସନ୍ଦ କରିଛନ୍ତି। ତ ତା ଯେହେତୁ କିହେ ନା ସାଙ୍ଗେ ଯିବା କିହେ ନା ବାହାରେ ସେନା, ତ ଆମ୍ବୁଲାନ୍ସଟା ସେତେ ନାଇଁ ନାଇଁ ଛାଡ଼ିକିରି ପଳେଇଗଲା। ସେନ ଲୋକ ତାର ସେ ଆର୍ଗୁମେଣ୍ଟ ବି କରିଥିଲେ, ଫେର୍ ସେ ନାଇଁ ନାଇଁ ପଳେଇଗଲା। ତାପରେ ଆଗ୍ରା ଯାଇକିରି ଗୋଟେ ଟାୟାର ଦୋକାନରେ ସେ ପ୍ରେସର ଚେକ୍ କରୁଥିଲା, ସେ ଟାଇମ୍ ମୁଁ ପହଞ୍ଚିଲି। ତ ଆମ୍ବୁଲାନ୍ସକେ ଯେହେତୁ ମୁଁ କହିଲି ଯେ ତୁମେ ନେଇକିରି ଯିବ, ସେନ ସଂକଳ୍ପ କରିବାର ବୋଲେ ତାର ଦେଖାରେଖା କର୍ମୁ ବୋଲୁଥିଲେ, ତମେ ନେଇକି ଯେଉଁ ହସ୍ପିଟାଲ ତକ ଯାଉ ଖାଲି ବୋଲି କହିଲେ, ସେମାନେ ବିଲକୁଲ ନାଇଁ କହିଲେ। ତ ଲାଷ୍ଟକେ ଆମେ ଗାଡ଼ିଟେ ପ୍ରାଇଭେଟ ଗାଡ଼ିଟେ କଲୁ, ଛୋଟଟେ କାର୍ଟେ, ସେଠି ବହୁତ ମୁସ୍କିଲରେ ତାହାକେ ନିଆହେଲା କେନ୍ଦୁପଡ଼ାରୁ ବରଗଡ଼। ତାହାକେ ନେଇକିରି ସେମାନେ ସଂକଳ୍ପ ପରିବାରକେ ଦେଲୁ। ସଂକଳ୍ପ ପରିବାର ବିକାଶ ଅଗ୍ରୱାଲ ଦା ତାର ଦାୟିତ୍ୱ ନେଲେ, ଆଉ ତାର ଟ୍ରିଟମେଣ୍ଟଟା ଚାଲିଛି, ସେ ବହୁତ ବଢ଼ିଆ ସୁରକ୍ଷିତ ଅଛି ଏବେ। କିନ୍ତୁ କଥା ହେଉଛି ଆଜ୍ଞା, ଯଦି ସେ ଜାଗାରେ ସେ ଆମ୍ବୁଲାନ୍ସଟା ଯଦି ନେଇ ନେଲା, ସପୋଜ୍ ଧରନ୍ତୁ ଥାଏ ଆମେମାନେ ତାହାକେ ନାଇଁ ପଠେଇଦେଉଥିଲୁ, ସେ ପେସେଣ୍ଟର କାଣା ହେଇଥିତା? ତ ହେନ୍ତା ଆଉ ବି ବହୁତ ଜାଗାରେ ହେନ୍ତା ହେଉଥିବା। ତ ସେଥିର୍ଲାଗି ସେ ଆମ୍ବୁଲାନ୍ସର ପ୍ରତି, ସେ ତାର କର୍ମଚାରୀମାନଙ୍କର ପ୍ରତି ଗୋଟେ ଇନକ୍ୱାରି ହେଇକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଜରୁରୀ ହେ। ଆଉ ଏନ୍ତା ଅଲଗା କେନ୍ସି ଆମ୍ବୁଲାନ୍ସ ବୋଲେ ନାଇଁ କରୁ, ସେଥିର୍ଲାଗି ମାନେ ସରକାରକେ କିଛି ଗୋଟେ ପଦକ୍ଷେପ ନେବାର ଜରୁରୀ ହେ। ରୋଗୀଙ୍କୁ ଆମ୍ବୁଲାନ୍ସ ଛାଡ଼ି ଚାଲିଯିବା ଖବର ସ୍ଥାନୀୟ ଲୋକେ ପାଇବା ପରେ ଆମ୍ବୁଲାନ୍ସକୁ ଅଟକାଇଥିଲେ। ଏହାପରେ ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଶେଷରେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ରୋଗୀଙ୍କୁ ମେଡିକାଲ ନିଆଯାଇଥିଲା। ସରକାର ରୋଗୀ ଓ ହସ୍ପିଟାଲ ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କିଛି ଅମାନବୀୟ କର୍ମଚାରୀଙ୍କ ପାଇଁ ସରକାର ହେଉଛନ୍ତି ବଦନାମ। ବିଜେପିରୁ ରଙ୍କମଣି ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु नहीं।